ନମସ୍କାର, ରେଡିଓ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ବର୍ତ୍ତମାନର କିଛି ମୁଖ୍ୟ ଖବର। ଆଇଏମ୍ଡି ମହାନିର୍ଦ୍ଦେଶକ ଦାୟିତ୍ୱ ଗ୍ରହଣ କଲେ ଓଡ଼ିଆ ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର। ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ୍ ପାଇଲଟ ମାନ୍ୟତା। ପୋଲିସ ପରିଚୟ ଦେଇ ସାତ ପରେ ସୁନା ଗହଣା ଲୁଟ୍। ଭୁବନେଶ୍ୱରରେ ସିରିଜ୍ ଲୁଟ୍ ପରେ ବଦଳିଲା ପେଟ୍ରୋଲିଂ ତାଲିକା, ଏଣିକି ଫିଙ୍ଗରପ୍ରିଣ୍ଟ ଅରେ କହିବ ଅପରାଧିକ ତଥ୍ୟ। ସମାଜରୁ ଥମୁନି ଲଜ୍ଜା, ପୁଣି 3 ବର୍ଷର ଶିଶୁକୁ ଦୁଷ୍କର୍ମ କରି ମୁଣ୍ଡ କାଟି ଫୋପାଡ଼ିଥିଲେ ଦୁର୍ବୃତ୍ତ। ଉନ୍ନାଓ ବଳାତ୍କାର କାଣ୍ଡ 7 ଦିନରେ ତଦନ୍ତ, 45 ଦିନରେ ନିଷ୍ପତ୍ତି, ପୀଡ଼ିତାଙ୍କୁ 25 ଲକ୍ଷ ଟଙ୍କାର ସହାୟତା। ଆଇସିଜେର ଜାପ ପରେ କୁଳଭୂଷଣ ଯାଦବଙ୍କୁ କୂଟନୈତିକ ସହାୟତା ଦେବାକୁ ଘୋଷଣା କଲା ପାକିସ୍ତାନ। ବର୍ତ୍ତମାନ ବିସ୍ତୃତ ଖବର। ସମ୍ବଲପୁର ଓ ବାଲେଶ୍ୱରରେ ଡପ୍ଲର ରାଡାର ପ୍ରତିଷ୍ଠା କରିବାକୁ ଭାରତୀୟ ପାଣିପାଗ ବିଭାଗର ନୂଆ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ 5 ବର୍ଷରେ ସବୁ ବ୍ଲକ ଓ ପ୍ରତି ଘଣ୍ଟାରେ ପାଣିପାଗର ଅପଡେଟ୍ ଲୋକଙ୍କୁ ଜଣାଇବାକୁ ପାଣିପାଗ ବିଭାଗ ତରଫରୁ ଲକ୍ଷ୍ୟ ରଖାଯାଇଛି ବୋଲି ଆଇଏମ୍ଡିର ମହାନିର୍ଦ୍ଦେଶକ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଥିବା ଅବସରରେ ମୃତ୍ୟୁଞ୍ଜୟ ମହାପାତ୍ର ଏହା କହିଛନ୍ତି। ଜୁନ୍ 4 ତାରିଖରେ ସେ ଆଇଏମ୍ଡିର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିଲେ। ପ୍ରଥମ ଓଡ଼ିଆ ଭାବେ ସେ ଆଇଏମ୍ଡିର ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ୍ ପାଇଲଟ ମାନ୍ୟତା। ଗାନ୍ଧୀଘାଟଠାରୁ ହୋଟେଲ ମେ ଫେୟାର ପର୍ଯ୍ୟନ୍ତ ବେଳାଭୂମିକୁ ଏହି ମାନ୍ୟତା ଦିଆଯାଇଛି। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ସମନ୍ୱୟ ଉପକୂଳ ଅଞ୍ଚଳ ପରିଚାଳନା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ, ଠିକା ସଂସ୍ଥାର ଇଞ୍ଜିନିୟର ଏବଂ ଅନ୍ୟ ଅଧିକାରୀମାନେ ପ୍ରସ୍ତାବିତ ସ୍ଥାନ ବୁଲି ଦେଖିଛନ୍ତି। ଏହାପରେ ପର୍ଯ୍ୟଟକଙ୍କ ଲାଗି ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ହେବ। ବିଶେଷ କରି ସୁରକ୍ଷିତ ଗାଧୁଆସ୍ଥାନ, ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା, ଆଶୁ ଚିକିତ୍ସା, ସିସିଟିଭି, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା, ପାନୀୟ ଜଳ, ମହିଳା ଓ ପୁରୁଷଙ୍କ ଲାଗି ପୃଥକ୍ ଶୌଚାଳୟ, କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବିଭିନ୍ନ ସୁବିଧା ପର୍ଯ୍ୟଟକ ପାଇପାରିବେ। ରାଜ୍ୟରେ ଦିନକୁ ଦିନ ଲୁଟ୍ ତରାଜ ଭଳି କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଆଜି ଗଞ୍ଜାମ ଜିଲ୍ଲାରେ ପୋଲିସ ପରିଚୟ ଦେଇ କିଛି ଲୁଟେରା ଜଣେ ମହିଳାଙ୍କଠାରୁ 7 ଭରି ଓଜନର ସୁନା ଗହଣା ଲୁଟି ନେଇଛନ୍ତି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ସଦର ଥାନା ଦଳିଆ ସାହି ନିକଟରେ ଜଣେ ମହିଳା ଆଜି ଲୁଟ୍ର ଶିକାର ହୋଇଛନ୍ତି। ଉକ୍ତ ରାସ୍ତାରେ ମହିଳା ଜଣକ ମନ୍ଦିର ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଆସି ପହଞ୍ଚିଥିଲେ। ନିଜକୁ ପୋଲିସ ପରିଚୟ ଦେଇ ମହିଳାଙ୍କୁ ସେମାନେ ଏତେ ସୁନା ଗହଣା କ'ଣ ପାଇଁ ପିନ୍ଧିଛ, ଚୋର ମାତିଛନ୍ତି, ତେଣୁ ଲୁଟ୍ ଭୟ ଅଛି କହି ଭୁଆଁ ବନାଇଥିଲେ। ପରେ ମହିଳା ଜଣକ ନିଜ ଶରୀରରୁ 7 ଭରି ଓଜନର ସୁନା ଚେନ୍ ଓ ମଙ୍ଗଳସୂତ୍ର ବାହାର କରିଦେଇଥିଲେ। ରାଜଧାନୀରେ ଲଗାତାର ଲୁଟ୍ ହେଉଥିବା ଅଭିଯୋଗ ହେଉଛି, ତେଣୁ ଭୁବନେଶ୍ୱରରେ ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ପେଟ୍ରୋଲିଂ ତରିକାରେ ପରିବର୍ତ୍ତନ ଅଣାଯାଇଛି। କେବଳ ସହର ନୁହେଁ, ଉପକଣ୍ଠରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯିବ। ଏଣିକି ଗାଡ଼ି ଯାଞ୍ଚ ବେଳେ ଫିଙ୍ଗରପ୍ରିଣ୍ଟ ବ୍ୟବହାର କରାଯିବ। ଫିଙ୍ଗରପ୍ରିଣ୍ଟ କିଟ୍ ଦ୍ୱାରା ପୂର୍ବରୁ ହୋଇଥିବା ସମସ୍ତ ଅପରାଧିକ ତଥ୍ୟ ସମ୍ପର୍କରେ ଜଣାପଡ଼ିବ। ସମାଜରୁ ଥମୁନି ଲଜ୍ଜା, ନାବାଳିକାଙ୍କ ଉପରେ ବଢ଼ି ଚାଲିଛି ନିର୍ଯାତନା। ଆଜି ପୁଣି ଝାଡ଼ଖଣ୍ଡର ଜମସେଦପୁରରେ ଏକ ଅମାନୁଷିକ କାଣ୍ଡ ସାମ୍ନାକୁ ଆସିଛି। ଗତ ସପ୍ତାହରେ ଟାଟାନଗର ରେଳ ଷ୍ଟେସନରୁ ଜଣେ 3 ବର୍ଷର ଶିଶୁର ମୁଣ୍ଡକଟା ଶବ ଉଦ୍ଧାର କରାଯାଇଛି। ତେବେ ସିସିଟିଭି ରେକର୍ଡରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ରେଳ ଷ୍ଟେସନର ଏକ ପ୍ଲାଟଫର୍ମରୁ 3 ବର୍ଷିଆ ଶିଶୁକୁ ଅପହରଣ କରିବା ପରେ 2 ଜଣ ବ୍ୟକ୍ତି ଦୁଷ୍କର୍ମ କରିଥିଲେ ଏବଂ ଏହାପରେ ଶିଶୁଟିର ମୁଣ୍ଡ କାଟିଦେଇଥିଲେ। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ଉନ୍ନାଓ ବଳାତ୍କାର ମାମଲାରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଆପଣେଇଛନ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାରେ ସମ୍ପର୍କିତ ସମସ୍ତ 5ଟି କେସ୍ ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ସ୍ଥାନାନ୍ତରିତ କରିଛନ୍ତି। କୋର୍ଟ ପ୍ରତିଦିନ ଏହି ମାମଲାରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ପକ୍ଷରୁ ନିଯୁକ୍ତ ଜଜ୍ ଏହିସବୁ 5ଟି କେସ୍ର ଶୁଣାଣି କରିବେ। 7 ଦିନ ମଧ୍ୟରେ ଯାଞ୍ଚ ଶେଷ ହେବା ସହିତ ଟ୍ରାଏଲ 5 ଦିନରେ ଶେଷ ହେବ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ପରିବାର ଲୋକ ଚାହାନ୍ତି ତେବେ ପୀଡ଼ିତାଙ୍କ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇପାରିବ। ସେଠାରେ ଏମ୍ସ ଡକ୍ଟର ପୀଡ଼ିତାଙ୍କ ଚିକିତ୍ସା କରିବେ। କୁଳଭୂଷଣ ଯାଦବ ମାମଲାରେ ଅନ୍ତରାଷ୍ଟ୍ରୀୟ କୋର୍ଟରେ ବିଜୟ ପରେ ଭାରତକୁ ଆଉ ଏକ ସଫଳତା ମିଳିଛି। ପାକିସ୍ତାନ ନିଜର ଜେଲ୍ରେ ବନ୍ଦୀ ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ କୂଟନୈତିକ ସହାୟତା ଦେବାକୁ ପ୍ରସ୍ତୁତ ହେଉଛି। ପାକିସ୍ତାନୀ ମିଡିଆ ଖବର ମୁତାବକ ଶୁକ୍ରବାର ପାକିସ୍ତାନ କୁଳଭୂଷଣଙ୍କୁ ଆଇନଗତ ସହାୟତା ଦେବାକୁ ରାଜି ହୋଇଛି। ତେବେ ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଆଇଏମ୍ଡି ମହାନିର୍ଦ୍ଦେଶକ ଦାୟିତ୍ୱ ଗ୍ରହଣ କଲେ ଓଡ଼ିଆ ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର। ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ୍ ପାଇଲଟ ମାନ୍ୟତା। ପୋଲିସ ପରିଚୟ ଦେଇ 7 ଭରି ସୁନା ଗହଣା ଲୁଟ୍। ଭୁବନେଶ୍ୱରରେ ସିରିଜ୍ ଲୁଟ୍ ପରେ ବଦଳିଲା ପେଟ୍ରୋଲିଂ ତରିକା, ଏଣିକି ଫିଙ୍ଗରପ୍ରିଣ୍ଟ କହିବ ଅପରାଧିକ ତଥ୍ୟ। ସମାଜରୁ ଥମୁନି ଲଜ୍ଜା, ପୁଣି 3 ବର୍ଷର ଶିଶୁକୁ ଦୁଷ୍କର୍ମ।